ଆଶା କରେ ତୁମେମାନେ ସମସ୍ତେ ଘରେ ଭଲରେ ଥିବ। ଆଜି ଆମେ ଚତୁର୍ଥ ଶ୍ରେଣୀର ପରିବେଶ ବହିର ପ୍ରଥମ ଅଧ୍ୟାୟଟିକୁ ପଢ଼ିବା। ଆଚ୍ଛା, ତୁମେମାନେ ସମସ୍ତେ ଦୈନନ୍ଦିନ ଜୀବନରେ ଦେଖିଥିବ, ସବୁବେଳେ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ତ କେତେବେଳେ ଆମ ସହିତ ମଧ୍ୟ କିଛି ନା କିଛି ଦୁର୍ଘଟଣା ଘଟିଯାଏ, କେତେବେଳେ ଅନ୍ୟମାନଙ୍କ ସହିତ ଘଟିଥାଏ। ତ ଏଇ ଦୁର୍ଘଟଣା କହିବା ଆମେ କାହାକୁ? ଦୁର୍ଘଟଣା ଆମେ କାହାକୁ କହିବା ନା, ଯେଉଁ ଘଟଣା ଆମ ସହିତ ହେଉ କିମ୍ବା ଅନ୍ୟମାନଙ୍କ ସହିତ ହେଉ, ଆକସ୍ମିକ ଭାବରେ ଘଟିଥାଏ ଏବଂ ଆମକୁ କଷ୍ଟ ପ୍ରଦାନ କରିଥାଏ, ବା ଯେଉଁ ଘଟଣା ଘଟିବା ଫଳରେ ଆମକୁ ଦୁଃଖ ହେଇଥାଏ, ତାକୁ ଆମେ ଦୁର୍ଘଟଣା ବୋଲି କହିଥାଉ। ଏଇ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଅସାବଧାନତା ବା ଅନ୍ୟମନସ୍କ ରହିବା। ଆମର ଅସାବଧାନତା ଯୋଗୁଁ ଆମ ସହିତ ଛୋଟ ବଡ଼ ଦୁର୍ଘଟଣା ଘଟିଯାଏ। ତ ଆଜି ଆମେ ଦୈନନ୍ଦିନ ଜୀବନରେ ଘଟୁଥିବା କେତେକ ସାଧାରଣ ଦୁର୍ଘଟଣା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଏଇ ଚିତ୍ର ଦୁଇଟିକୁ ଭଲ ଭାବରେ ଲକ୍ଷ୍ୟ କର। ତୁମେମାନେ ଦେଖିଥିବ ମଧ୍ୟ, ଯେତେବେଳେ ଆମର କୌଣସି ରାସ୍ତା ମଝିରେ ରେଳ ଧାରଣା ଯାଇଥାଏ, ଯେତେବେଳେ ରେଳଗାଡ଼ି ଦୂରରୁ ଆସୁଥିବାର ଥାଏ, ରେଳ ଫାଟକ ପଡ଼ିଯାଇଥାଏ। କିନ୍ତୁ କିଛି ଲୋକ ଏପରି ଥାନ୍ତି, ଫାଟକ ମଝିରେ ଗଳିକି ଯିବା ଆସିବା କରନ୍ତି। ସେମାନଙ୍କ ପାଖରେ ସାମାନ୍ୟ ଧୈର୍ଯ୍ୟ ନଥାଏ ଯେ ରେଳଗାଡ଼ିଟି ଯିବା ପରେ ରାସ୍ତା ପାରି ହେବା। ତ ଏହି ସମୟରେ କ'ଣ ହୁଏ ନା, ଯଦି ଆକସ୍ମିକ ଭାବରେ ରେଳଗାଡ଼ିଟି ଦ୍ରୁତ ଗତିରେ ଆସିଯାଏ, ତ ଆମର ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଥାଏ। ତେଣୁ ଆମକୁ ଏଭଳି ଅସାବଧାନତାର ସହିତ କୌଣସି କାର୍ଯ୍ୟ କରିବା କେବେ ବି ଆବଶ୍ୟକ ନୁହେଁ। ସେଇଭଳି ଏଇ ଚିତ୍ର ଦୁଇଟିକୁ ଦେଖ। ତୁମେମାନେ ଦେଖିଥିବ, ବିଭିନ୍ନ ପର୍ବପର୍ବାଣିରେ, ଯେଉଁଭଳି କି ଦୀପାବଳିରେ ଆମେ ବାଣ ଫୁଟାଉଥାଉ। ସବୁବେଳେ ବାଣକୁ ଆମେ ଆମର ଦେହଠାରୁ ଯଥେଷ୍ଟ ଦୂରରେ ରଖି ଫୁଟାଇବା ଆବଶ୍ୟକ, ଯେଭଳି ବାଣର ନିଆଁ ଝୁଲ କିମ୍ବା ନିଆଁ ଧାଁସ ଆମ ଦେହକୁ ନ ଲାଗେ। କିନ୍ତୁ ପ୍ରଥମ ଚିତ୍ରଟିରେ ତୁମେମାନେ ଦେଖ, ବାଣକୁ ଲୋକମାନେ କିଭଳି ନିଜ ଚାରିପଟେ ରହି ନିଜ ମଝିରେ ବାଣଟିକୁ ରଖି ଫୁଟାଉଛନ୍ତି। ଏଠାରେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ତେଣୁ ଏଇଭଳି ଭାବରେ ଆମେ ସବୁବେଳେ ଦୂର ସ୍ଥାନରେ ବାଣକୁ ରଖି ଫୁଟାଇବା ଆବଶ୍ୟକ। ତୁମମାନଙ୍କୁ ତ ଗୁଡ଼ି ଉଡ଼େଇବାକୁ ଖୁବ୍ ଭଲ ଲାଗୁଥିବ। ଛୋଟ ପିଲାବେଳେ ଗୁଡ଼ି ଉଡ଼େଇବାକୁ ଖୁବ୍ ମଜା ଲାଗେ। କିନ୍ତୁ ମନେ ରଖିବ ପିଲାମାନେ, ସବୁବେଳେ ଗୁଡ଼ିକୁ ଆମେ ଖୋଲା ପଡ଼ିବା ଖୋଲା ପଡ଼ିଆ ବା କିମ୍ବା ଖୋଲା ସ୍ଥାନରେ ହିଁ ଉଡ଼ାଇବା ଆବଶ୍ୟକ। ଏଇଭଳି ଭାବରେ କୌଣସି ଛାତ ଉପରେ ଠିଆ ହୋଇ ଆମେ କେବେ ବି ଗୁଡ଼ି ଉଡ଼ାଇବା ନାହିଁ। ନଚେତ୍ ଅନ୍ୟମନସ୍କ ଭାବରେ ଆମର ଛାତରୁ ପାଦ ଖସିଯିବାର ଆଶଙ୍କା ରହିବ ଏବଂ ଆମେ ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଗୁଡ଼ିକୁ ଆମେ ଖୋଲା ପଡ଼ିବାରେ ଉଠେ ଉଡ଼େଇଲେ ଖୁବ୍ ଭଲ ହେଇଥାଏ। କୌଣସି ବିଦ୍ୟୁତ ସରଞ୍ଜାମରେ କାମ କରିବା ପୂର୍ବରୁ କିମ୍ବା ବୈଦ୍ୟୁତିକ ଜିନିଷ ବ୍ୟବହାର କରିବା ପୂର୍ବରୁ ଆମକୁ କେବେ ହେଲେ ବି ଖାଲି ପାଦରେ ଏଇଭଳି ଭାବରେ ତଳେ ଠିଆ ହେବା ଉଚିତ ନୁହେଁ। ସବୁବେଳେ ଆମେ ଷ୍ଟୁଲ୍ ଉପରେ କିମ୍ବା କୌଣସି କାଠ ଜିନିଷ ଉପରେ ଠିଆ ହେବା ଏବଂ ପାଦରେ ସବୁବେଳେ ଚପଲ ପିନ୍ଧିବା ଆବଶ୍ୟକ। ଏହାଦ୍ୱାରା ଆମ ସହିତ କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ରହିବ ନାହିଁ। ସେଇଭଳି ଭାବରେ ଏଇ ଚିତ୍ର ଦୁଇଟିକୁ ମଧ୍ୟ ଲକ୍ଷ୍ୟ କର। ଦେଖ, ପ୍ରଥମ ଚିତ୍ରଟିରେ ଲୋକଟି ଖୁବ୍ ନିକଟରୁ କୁରାଢ଼ୀଟି ରଖି କାଠଟି ହାଣିବାକୁ ଚେଷ୍ଟା କରୁଛି। ଏହାଫଳରେ ଲୋକଟିର ଗୋଡ଼ରେ ମଧ୍ୟ କୁରାଢ଼ୀ ବାଜିଯିବାର ଆଶଙ୍କା ରହିଛି। କିନ୍ତୁ ଦ୍ୱିତୀୟ ଚିତ୍ରଟି ଲୋକଟି ଖୁବ୍ ଦୂରରେ କୁରାଢ଼ୀଟିକୁ ରଖିଛି ଏବଂ ଗୋଡ଼ ମଧ୍ୟ ଯଥେଷ୍ଟ ସାବଧାନତାର ସହିତ ରଖିଛି। ତେଣୁ ଏଠାରେ ଲୋକଟିର କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ନାହିଁ। ଏଠାରେ ମଧ୍ୟ ଲକ୍ଷ୍ୟ କର, ପ୍ରଥମ ଚିତ୍ରଟିରେ ଲୋକମାନେ ବସ୍ରେ ଠେଲାପେଲା ହେଇ ଚଢ଼ିଛନ୍ତି। ତେଣୁ ବସ୍ଟି ଯଦି ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହୁଏ, ଲୋକମାନେ ପଡ଼ିଯିବାର ଆଶଙ୍କା ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରଟିରେ ଲୋକମାନେ ସାବଧାନତାର ସହିତ ବସ୍ରେ ଶୃଙ୍ଖଳାର ସହିତ ଯିବା ଆସିବା କରୁଛନ୍ତି। ତେଣୁ ଏଠାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ସେଇଭଳି ଭାବରେ ଆମର ଦୈନନ୍ଦିନ ଜୀବନରେ ଏଭଳି ଅନେକ ପରିସ୍ଥିତି ଆସେ, ଯେଉଁଠାରେ କି ଆମେ ଯଦି ସାମାନ୍ୟ ଅନ୍ୟମନସ୍କ ହେବା କିମ୍ବା ସାମାନ୍ୟ ଅସାବଧାନତା ସହିତ ରହିବା, ତେବେ ଆମ ସହିତ କିଛି ନା କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ ଆମେ ସବୁବେଳେ ସାବଧାନତାର ସହିତ ପ୍ରତ୍ୟେକଟି କାର୍ଯ୍ୟ କରିବା ଆବଶ୍ୟକ। ଏଭଳି କଲେ ଆମ ସହିତ କେବେ ହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ। ତ ଆଜି ଆମେ ଏଇ ବିଷୟରେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ଶ୍ରେଣୀରେ ତୁମମାନଙ୍କୁ ଅଧିକ ସୂଚନା ଦେବି।